ଆସ୍କା ରୋଡ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ଓ ମେଧାବୀ ଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧନା। ବ୍ରହ୍ମପୁର ସ୍ଥାନୀୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସ୍କା ରୋଡ୍ଠାରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରବେଶିକା ଏନ୍ଏମ୍ଏମ୍ଏସ୍ ବୃତ୍ତି ପରୀକ୍ଷାରେ କୃତିକାର୍ଯ୍ୟ ହୋଇଥିବା ବିଦ୍ୟାଳୟର 2 ଜଣ ଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବ୍ରହ୍ମପୁର ବିଧାୟକ ପ୍ରତିନିଧି ଅଶୋକ କୁମାର ଶୁକ୍ଳା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ୱାର୍ଡ ନମ୍ବର 3ର କର୍ପୋରେଟର ଶ୍ରୀମତୀ ସବିତା ସାହୁ, ମୁଖ୍ୟ ବକ୍ତା ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ଅନ୍ୟତମ ଅତିଥି ଭାବେ ଓଷ୍ଟାର ପ୍ରାକ୍ତନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ବେହେରା, ସିଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପନ୍ନକ କୁମାର ମାଝୀ, କ୍ଲଷ୍ଟର ସିଆର୍ସିସି ଭାରତୀ ମହାନଗର କାର୍ଯ୍ୟରତ ସିଆର୍ସିସି ଶ୍ରୀଯୁକ୍ତ ବାଙ୍କ ପ୍ରଧାନ, ଭଗବାନ ବିଶ୍ୱାଳ, ମଧୁସ୍ମିତା ଦେବୀ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାବତ, ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାୟଗୁର ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜେଶ କୁମାର ତାରିଣୀ ମଞ୍ଚାସୀନ ଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଆଜି ବିଦ୍ୟାଳୟରେ ଶିଶୁ ବାଟିକା ଶ୍ରେଣୀ ଖୋଲାଯିବା ସହ 32 ଜଣ ଶିଶୁଙ୍କୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅତିଥିମାନେ ଖଡ଼ି ଛୁଆଁଇଥିଲେ। ଏଥିମଧ୍ୟରୁ 22 ଜଣ ଶିଶୁ ବାଟିକାରେ ନାମ ଲେଖାଇଥିଲେ, ଆଉ 10 ଜଣ ଶିକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଗଠନ କିଟ୍ ବଣ୍ଟନର ଶୁଭ ଆରମ୍ଭ କରାଯାଇଥିଲା। ପ୍ରଥମେ ସମସ୍ତ 32 ଜଣ ଶିଶୁଙ୍କୁ ବିଦ୍ୟାଳୟର ଶିକ୍ଷାର୍ଥୀ ଓ ଶିକ୍ଷୟିତ୍ରୀମାନେ ବନ୍ଦାପନା କରିବା ପରେ ସେଲ୍ଫି କୋଣରେ ବିଦ୍ୟାଳୟରେ ମୋ ପ୍ରଥମ ଦିନ ଫଟୋ ଉଠାଯାଇ ବିଦ୍ୟାଳୟରେ ସେମାନଙ୍କ ପ୍ରଥମ ଦିନକୁ ସ୍ମରଣୀୟ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ବିଦ୍ୟାଳୟ ପାଇଁ ସଦ୍ୟ ପ୍ରକାଶିତ ଏନ୍ଏମ୍ଏମ୍ଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସୁଶ୍ରୀ ଲିପ୍ସା ସାହୁ, ଅଲେଖ କୁମାର ପାଢ଼ୀ ତଥା ସେମାନଙ୍କ ଅଭିଭାବକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଶ୍ରୀମତୀ ଅସ୍ମିତା କୁମାରୀ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀମତୀ ସୁନିତା ପଟ୍ଟନାୟକ, ଶ୍ରୀମତୀ ରାଜେଶ୍ୱରୀ ଦେବୀ, ଶ୍ରୀମତୀ ନିର୍ମଳା କୁମାରୀ ମହାପାତ୍ର, ଶ୍ରୀମତୀ ସ୍ୱର୍ଣ୍ଣଲତା ତ୍ରିପାଠୀ, ଶ୍ରୀମତୀ ରୀନା କୁମାରୀ ସାହୁ, ଶ୍ରୀମତୀ ନିର୍ମଳା କୁମାରୀ ସାହୁ, ଶ୍ରୀଯୁକ୍ତ ମନୋରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ଶ୍ରୀଯୁକ୍ତ ମହେନ୍ଦ୍ର ସେତିକି ପ୍ରଧାନ ସକ୍ଷମ ଭାବିଛନ୍ତି ପ୍ରମୁଖ ଏବଂ ଆମ କାର୍ଯ୍ୟକ୍ରମ ପିଲାମାନଙ୍କୁ ପରିଚାଳନାରେ ଆଜି ସହଯୋଗ କରିଥିଲେ। ଜଏନ୍ ବ୍ୟୁରୋ କରିବା ପାଇଁ ରିପୋର୍ଟ, ଆସିଛନ୍ତି। ତେଣୁ ଆପଣମାନଙ୍କୁ ସ୍ୱତନ୍ତ୍ର ପୁନର୍ବାର ଟିଭି। ଧନ୍ୟବାଦ ଦେବି ତଥା ଆଜିର କାର୍ଯ୍ୟକ୍ରମର କୁମାର ତାରିଣୀ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆସ୍କା ରୋଡ଼। କ'ଣ କହିଲେ ସାର୍, ଆଜି ଆପଣଙ୍କ ବିଦ୍ୟାଳୟରେ ଖଡ଼ିଛୁଆଁ ଉତ୍ସବ ପାଳନ କଲେ ସାର୍, କ'ଣ କହିଲେ ସାର୍? ଆଜି ଆମ ବିଦ୍ୟାଳୟରେ ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ ପାଳନ କରାଗଲା। ପ୍ରାୟ ଆମ ଏ ଅଞ୍ଚଳର 32 ଜଣ ଶିକ୍ଷାର୍ଥୀ, ସେଥିମଧ୍ୟରୁ ବାଟିକା ଶ୍ରେଣୀରେ 22 ଜଣ ଏବଂ ପ୍ରଥମ ଶ୍ରେଣୀରେ 10 ଜଣ ଶିକ୍ଷାର୍ଥୀ ତାଙ୍କର ନାମ ଲେଖାଇଲେ। ଏହି ଅବସରରେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ ଏବଂ ଆମର 2 ଜଣ ବିଶିଷ୍ଟ ଶିକ୍ଷାବିତ୍ ବିଜୟ ବେହେରା ଏବଂ ପନ୍ନକ ଭୂଷଣ ମାଝୀ ତଥା ମାନ୍ୟବର ବ୍ରହ୍ମପୁର ବିଧାୟକଙ୍କ ପ୍ରତିନିଧି ଶ୍ରୀ ଅଶୋକ କୁମାର ଶୁକ୍ଳ ଏବଂ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ସବିତା ସାହୁ ଯୋଗ ଦେଇଥିଲେ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଆଜି ମା ସରସ୍ୱତୀ ଏବଂ ପ୍ରଭୁ ଗଜାନନଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇ ତାଙ୍କର ଆଜି ଆନୁଷ୍ଠାନିକ ଭାବରେ ଖଡ଼ିଛୁଆଁ ପର୍ବ ପାଳନ କରାଗଲା। ସରକାରଙ୍କ ଏଇ ଯେଉଁ ନୀତି ବାହାର କରିଛନ୍ତି ସାର୍, ଶିଶୁ ବାଟିକା, ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ ବୋଲି ଆପଣ ଆଶା କରୁଛନ୍ତି? ଦେଖନ୍ତୁ, ସରକାରୀ ବିଦ୍ୟାଳୟ ଓ ବେସରକାରୀ ବିଦ୍ୟାଳୟ ଭିତରେ ଦୁଇଟା ତାରତମ୍ୟ ଥିଲା। ବିଶେଷ କରି ଗୋଟେ ହେଲା ଅଭିଭାବକମାନଙ୍କର ସଚେତନତା, ଯେଉଁଟାକି ବେସରକାରୀ ସ୍ତରରେ ଅଧିକ ରହୁଥିଲା ଏବଂ ସରକାରୀ ବିଦ୍ୟାଳୟରେ କମ୍ ରହୁଥିଲା। ଦ୍ୱିତୀୟ ଜିନିଷ ଥିଲା, ଯେଉଁଟା ଆମେ ଅନୁଭବ କରୁଥିଲୁ, ପ୍ରି ପ୍ରାଇମେରୀ କ୍ଲାସ୍, ଯେଉଁଟାକି 3 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଶିକ୍ଷାଦାନ, ଯେଉଁଟାକି ବେସରକାରୀ ସ୍ତରରେ ଥିଲା କିନ୍ତୁ ସରକାରୀ ସ୍ତରରେ ନଥିଲା। ଯାହାଫଳରେ ପିଲା ବେସରକାରୀ ବିଦ୍ୟାଳୟ ମୁହାଁ ତୃତୀୟ ଶ୍ରେଣୀରୁ, ଯେହେତୁ ଯୁଗ ଉପଯୋଗୀ ହେବାକୁ ପଡ଼ିବ ଆମକୁ, ପିଲାମାନେ ସେ ଜାଗାକୁ ପଳାଉଥିଲେ। ବର୍ତ୍ତମାନ ସରକାର ଯେଉଁ ସ୍ଥିର କଲେ ବାଟିକା 1, ବାଟିକା 2 ଏବଂ ବାଟିକା 3, ବର୍ତ୍ତମାନ ସରକାରୀ ବିଦ୍ୟାଳୟକୁ ବାଟିକା 3 ଦିଆଯାଇଛି ଏବଂ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ମୁଁ ଅନୁରୋଧ କରିବି, ଶିକ୍ଷକ ହିସାବରେ ଏବଂ ଶିକ୍ଷକ ସଂଗଠନର ଜଣେ କର୍ମକର୍ତ୍ତା ହିସାବରେ, ତୁରନ୍ତ ବାଟିକା 1, 2କୁ ମଧ୍ୟ ସରକାରୀ ବିଦ୍ୟାଳୟରେ ସମ୍ମିଶ୍ରଣ କରାଯାଉ। କେବଳ ସମ୍ମିଶ୍ରଣ କଲେ ହେବନି, ବଡ଼ ଆହ୍ୱାନ ଆମ ପାଖରେ ରହିଛି। ସମସ୍ୟା ସମାଧାନ ହେଇଗଲା, କିନ୍ତୁ ଆମର ଆହ୍ୱାନ ହେଲା ଆର ଭିତ୍ତିଭୂମି। ବାଟିକା 1, 2, 3 ଆସିବା ସହିତ ଭିତ୍ତିଭୂମିର ବିକାଶ ହେବା ଜରୁରୀ। ଶିକ୍ଷକ, ସେଥିପାଇଁ ଉପଯୁକ୍ତ ଶିକ୍ଷକ ନିଯୁକ୍ତି ହେବାକୁ ପଡ଼ିବ, ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ହେବାକୁ ପଡ଼ିବ ଏବଂ ଯେହେତୁ ଏଇଟା ପ୍ରି ପ୍ରାଇମେରୀ, ବିଭିନ୍ନ ପ୍ରକାର ଖେଳ ଉପକରଣ, ଶୈକ୍ଷିକ ଉପକରଣ ପ୍ରଚୁର ମାତ୍ରାରେ ବହୁଳ ଭାବରେ ତାକୁ ବ୍ୟବହାର ହେବାକୁ ପଡ଼ିବ। ସେଥିପାଇଁ ଆନୁଷଙ୍ଗିକ ବଜେଟରେ ବ୍ୟବସ୍ଥା କରିବାକୁ ପଡ଼ିବ। କେବଳ ଆମର ଗୋଟିଏ ବିଦ୍ୟାଳୟ ନୁହଁ, ସାରା ଓଡ଼ିଶାର ଯେଉଁ ଆମର 35,000 ବିଦ୍ୟାଳୟରେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ସେ 35,000 ବିଦ୍ୟାଳୟରେ ଭିତ୍ତିଭୂମିର ଯଦି ବିକାଶ ହୋଇପାରିବ, ତାହେଲେ ଏ ଯୋଜନା ନିଶ୍ଚିତ ଭାବରେ ଫଳପ୍ରସୂ ହେବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଯେଉଁ ଗରିବ ଖଟିଖିଆ ଶ୍ରେଣୀର ଯେଉଁ ପିଲାମାନେ ଆମ ବିଦ୍ୟାଳୟରେ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଅନ୍ୟ ପରିବାରର ଶିକ୍ଷାର୍ଥୀମାନଙ୍କ ସହିତ ସମତାଳରେ ଗତି କରି ଦେଶ ଆଉ ଦେଶର ବିକାଶରେ ସମଭାଗୀ ହୋଇପାରିବେ। ମୁଁ ଦେବେନ୍ଦ୍ର ବେହେରା, ଗୋଷ୍ଠୀ ଶିକ୍ଷାଧିକାରୀ, ରଙ୍ଗେଇଲୁଣ୍ଡା ବ୍ଲକ। କ'ଣ କହିବେ ସାର୍, ଆଜି ବିଦ୍ୟାଳୟରେ ଖଡ଼ି ଛୁଆଁ ଉତ୍ସବ ଥିଲା ସାର୍, କ'ଣ କହିବେ ସାର୍? ଆଜି ଆପଣଙ୍କର 2025-26 ଶିକ୍ଷାବର୍ଷ ପାଇଁ ବିଧିବଦ୍ଧ ଭାବରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆସ୍କା ରୋଡ଼, ବ୍ରହ୍ମପୁର ତରଫରୁ ଆଜି ଏଠି ସମୂହ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହେବା ସହିତ ଆପଣଙ୍କର ପ୍ରବେଶ ଉତ୍ସବ ମଧ୍ୟ ପାଳନ କରାଯାଇଛି। ତେଣୁକରି ଏଠି ଆଜି ପ୍ରଥମ ଦିନରେ 32 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ନାମ ଲେଖିଛନ୍ତି। ସେଥିମଧ୍ୟରୁ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ପ୍ରାୟ 22 ଜଣ ଏଠି ଏମାନେ ନାମ ଲେଖାଇଛନ୍ତି ଆପଣଙ୍କର ଶିଶୁ ବାଟିକା ଶ୍ରେଣୀରେ ଏବଂ ପ୍ରଥମ ଶ୍ରେଣୀରେ 10 ଜଣ ଛାତ୍ରଛାତ୍ରୀ, 6 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ଏଠି ପ୍ରଥମ ଶ୍ରେଣୀରେ ନାମ ଲେଖାଇଛନ୍ତି। ସରକାର ତ ତେଣୁ ବହୁତ ସୁନ୍ଦର ପ୍ରଶ୍ନ ଆପଣମାନେ ପଚାରିଛନ୍ତି। ଏହା କେବଳ ସମ୍ଭବ ହୋଇପାରିବ ଆପଣମାନଙ୍କର ଜରିଆରେ, ଆପଣମାନଙ୍କର ମାଧ୍ୟମରେ। ଯେତେ ସମ୍ଭବ ଏହାର ପ୍ରଚାର ପ୍ରସାର ସହିତ ତୃଣମୂଳ ସ୍ତରକୁ ଆମେ ଯଦି ସରକାରୀ ବିଦ୍ୟାଳୟର ସୁବିଧା ସୁଯୋଗ, ସରକାରୀ ବିଦ୍ୟାଳୟର ଅଭିଜ୍ଞତା ଏବଂ ସରକାରୀ ବିଦ୍ୟାଳୟର ସଫଳତା ସମ୍ପର୍କରେ ଯଦି ତୃଣମୂଳ ସ୍ତରରେ ଆମେ ସଠିକ୍ ଢଙ୍ଗରେ ଯଦି ପହଞ୍ଚାଇ ପାରିଲେ, ହୁଏତ ଆମର ପିତାମାତାମାନଙ୍କର, ଅଭିଭାବକମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିପାରେ। ତା ସହିତ ସେଇଟା ଆଉ ଗୋଟେ ଦୃଷ୍ଟିରୁ ଯଦି ଦେଖାଯାଏ, ଏଇଟା ସେମାନଙ୍କର ମଧ୍ୟ ସ୍ୱାଧୀନତା ରହିଛି ଯେ ସେମାନେ ତାଙ୍କ ଛୁଆଙ୍କୁ କେଉଁଠି ପଠାଇବେ। କିନ୍ତୁ ଆମେ ଆମର ସଫଳତାକୁ ବିଶେଷ ପ୍ରାଧାନ୍ୟ ଦେଇ ସରକାରୀ ବିଦ୍ୟାଳୟ ମୁହାଁ ଯେଭଳି ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ହେବେ, ସେଥିପ୍ରତି ମଧ୍ୟ ଆପଣମାନେ ଦେଖୁଛନ୍ତି, ଆମେ ବର୍ଷ ତମାମ ସରକାରଙ୍କର ସମସ୍ତ ନିର୍ଦ୍ଦେଶ ସହିତ ଆମର ନିଜସ୍ୱ କିଛି କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆମେ ଅନୁପାଳନ କରୁଅଛୁ, ଯେଉଁଥିରେ କି ଆପଣମାନେ ମଧ୍ୟ ଭାଗିଦାରୀ ଅଛନ୍ତି। ଆଶା ରଖିବୁ ଆଗାମୀ ଦିନମାନଙ୍କରେ ବର୍ତ୍ତମାନ ଧାରାରେ ପରିବର୍ତ୍ତନ ଆସିବାରେ ଲାଗିଛି। ଆପଣମାନେ ଦେଖୁଛନ୍ତି, ସରକାରୀ ବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀଙ୍କର ଯେଉଁ ନାମ ଲେଖା ଅନୁପାତ ବିଗତ ବର୍ଷ ଅପେକ୍ଷା କ୍ରମାଗତ ଭାବରେ ବଢ଼ୁଛି। ତେଣୁକରି ଏହି ଧାରା ମଧ୍ୟ ଆଗାମୀ ଦିନମାନଙ୍କରେ ଜାରି ରହିବ, ଏହି ଆଶା ମଧ୍ୟ ଆମ ସମସ୍ତଙ୍କର ରହିଛି।